ସେମାନେ ବିକ୍ରି ହୁଅନ୍ତି। ଦାଦନ ପାଇଁ ସେମାନେ ନିଜକୁ ବିକ୍ରି କରନ୍ତି। କେଉଁଦିନ ସେମାନେ ବିକ୍ରି ହୁଅନ୍ତି ତ ପୁଣି କେଉଁଦିନ ବିକ୍ରି ନ ହୋଇ ଘରେ ଆସି କହନ୍ତି, ଆଜି ଆମେ ବିକ୍ରି ହୋଇନୁ, ପଇସା ଆଣିନୁ। ରାତି ପାହିଲେ ବଜାରରେ ଦେଖିବାକୁ ମିଳିଥାଏ ଏହି ହାଟ। ଏହା କୌଣସି ପରିବା ହାଟ ନୁହେଁ, ବରଂ ମଣିଷ ହାଟ। ଏହା ହେଉଛି ସେମାନଙ୍କର ନିତିଦିନିଆ ଧନ୍ଦା। ଚାତକ ପରି ଚାହିଁ ବସିଥାନ୍ତି ଏହି ମଣିଷମାନେ, କେତେବେଳେ କେଉଁ ଠିକାଦାର ଆସି ତାଙ୍କୁ କିଣିବେ ଏବଂ ସେମାନେ ନିଜକୁ 8 ଘଣ୍ଟା ପାଇଁ ବିକ୍ରି କରିଦେବେ ସେହି ଠିକାଦାରମାନଙ୍କୁ। କିଛି ଏପରି ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳିଥାଏ ବ୍ରହ୍ମପୁର ସ୍ଥିତ ଗେଟ୍ ବଜାର ଟ୍ରାଫିକ୍ ଛକଠାରେ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି କାମ ଅପେକ୍ଷାରେ ଶହ ଶହ ସଂଖ୍ୟାରେ ଚାତକ ପକ୍ଷୀ ଭଳି ଠିଆ ହୋଇ ରହିଥାନ୍ତି ଆଖପାଖ ଅଞ୍ଚଳରୁ ଆସିଥିବା ବହୁ ଦିନ ମଜୁରିଆ। କୋଉଠୁ ଆସିଛନ୍ତି ମା? ଏ ଚୈତନ୍ୟପଡ଼ାରୁ। ଚୈତନ୍ୟପଡ଼ାରୁ। କଣ କାମ କରୁଛନ୍ତି? କାମ କିଏ ଡାକିଲେ ତ ଯାଉଛୁ, ନହେଲେ ନାଇଁ ଆଉ। କଣ କଣ ସବୁ କାମ କରୁଛନ୍ତି ଆପଣ? ହଁ, ମସଲା କିଏ, ଗୁଡ଼ି କିଏ, ପଥର କିଏ, ଇଟା, ଏମିତି ସବୁ କରୁଛୁ ଆଉ। କେତେ ଦିନ ହେଲା ଏଇଠି ଆସି କାମ ପାଇଁ? ଏଇଠୁ ଆସିବାର 10-12। କାରବାର କିଛି ହେଇନି? ନା। ତ ଆଉ ଏବେ ଏଇଠି ଯେ କାମ କରୁଛନ୍ତି, ଆପଣ କଣ ଚାହୁଁଛନ୍ତି? ସରକାରକୁ କଣ କହିବା ପାଇଁ ଚାହୁଁଛନ୍ତି? ତ କ'ଣ ଆଉ କହୁ? ଆମ ଖଟିଲେ ତ ଖାଉଛୁ, ନହେଲେ ନାଇଁ ନେଇରେ ପୁଅ। ଯଦି କାମ ନ ମିଳିଲେ? ପଳେଇ ଯାଉଛି। ହେଲେ ଏଇଠି ଆସିକି ଆପଣ ଅପେକ୍ଷା କରୁଥାନ୍ତି, କିଏ ଡାକିଲେ ଆମେ କାମକୁ ଯିବୁ। ଯିବୁ। ଯେମିତି କିଛି ନିର୍ଦ୍ଦିଷ୍ଟ ମଧ୍ୟ ନଥାଏ ଯେ କାମ ଆମକୁ ମିଳିବ। ହଁ। ଏମାନଙ୍କ ପାଇଁ ସେଠାରେ ପାନୀୟ ଜଳ କିମ୍ବା କୌଣସି ଆଶ୍ରୟସ୍ଥଳର ସୁବିଧା ନଥିବା ଯୋଗୁଁ ମୁକ୍ତାକାଶ ଓ ଦୋକାନ ବାରଣ୍ଡା ପାଲଟି ଯାଇଛି ସେମାନଙ୍କ ଆଶ୍ରୟସ୍ଥଳ। କୌଣସି ଠିକାଦାର କିମ୍ବା ବଡ଼ବାବୁମାନଙ୍କୁ ଦେଖିଲା ମାତ୍ରେ କାମ ଆଶାରେ ଦୌଡ଼ି ଯାଆନ୍ତି ସେମାନଙ୍କ ପାଖକୁ। ତେବେ ସରକାର ଏମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର ସେହି ଯୋଜନା ସଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ କିପରି ଏମାନଙ୍କ ପାଖରେ ସଠିକ୍ ଭାବରେ ଯୋଜନା ପହଞ୍ଚିବ, ସେହି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଠିକାଦାରମାନଙ୍କ କାର୍ଯ୍ୟ ମଧ୍ୟ ହେବା ଜରୁରୀ, ମାତ୍ର ସରକାରୀ ଦିଗରେ ମଧ୍ୟ ସେମାନଙ୍କୁ ପଞ୍ଜୀକୃତ କରିବା ଆବଶ୍ୟକ। ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର ବୋଲାଉଥିବା ବ୍ରହ୍ମପୁର ସହର ନିକଟସ୍ଥ ଗେଟ୍ ବଜାର ଠାରେ ଶତାଧିକ ଲୋକଙ୍କ ଗହଳି ଦେଖିବାକୁ ମିଳେ। ଏଠାରେ ଅନେକ ଗାଁ ଗହଳିରୁ ଲୋକ ଆସି ଅପେକ୍ଷା କରିଥାନ୍ତି ନିଜ ନିଜର ଜୀବିକା ପାଇଁ। ଅନେକ ଅନେକ କାମ କରିଥାନ୍ତି। କେଉଁମାନେ ତ କଲର୍ କାମ କରନ୍ତି, କେଉଁମାନେ ତ ପ୍ଲମ୍ବର କାମ କରନ୍ତି, କେଉଁମାନେ ତ ସିମେଣ୍ଟ କାମ କରନ୍ତି। ଏଠାକୁ ଅନେକ ଠିକାଦାର ମଧ୍ୟ ଆସିଥାନ୍ତି ଓ ଏମାନଙ୍କୁ ଚୟନ କରି ନିଜ ନିଜ କାର୍ଯ୍ୟକୁ ନେଇଯାଆନ୍ତି। ଯେଉଁମାନେ ନିଜ କାର୍ଯ୍ୟରେ ଯୋଗ ଦେଇ ନ ପାରନ୍ତି, ସେମାନେ ନିଜ ନିଜ ଘରକୁ ଭୋକ ଉପବାସରେ ଫେରନ୍ତି। ସରକାରଙ୍କ ଯୋଜନା ମାଳ ମାଳ ଥିବାବେଳେ ଏମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା ଓ ସଫଳ ହୋଇପାରୁନି ସରକାରଙ୍କ ଯୋଜନା। ତ ସରକାର ୟା ଉପରେ କେବେ ନଜର ଦେବେ, ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଦୀପକ କୁମାର ସାହୁ, ଦ କ୍ୱିଭର।